ଆପଣ 250 କାର୍ଡ କରିଥିଲେ ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କର ଯେଉଁ ଆସିବ ଇନଭେଷ୍ଟ 200, ଆପଣ 250 କାର୍ଡ କରିଛନ୍ତି, 50 ରେଜିଷ୍ଟ୍ରେସନ ଖାତା ପାଇଁ ଇନ୍ସୁରାନ୍ସ ପାଇଁ ଗଲା, ଆଉ ରହିଲେ ଆପଣଙ୍କର 200 ଦେଖନ୍ତୁ ଇନଭେଷ୍ଟ ହେଇକି ଆସିଲେ, ଯଦି ମ୍ୟାଟ୍ ଖୋଲିଲେ ଆପଣ 200 ଦେଇକି ଆଣିପାରିବେ, ମ୍ୟାଟ୍ ଖୋଲିଲେ ଆମେ ଆପଣଙ୍କୁ ଜଣେଇବୁ। ଏଇଟାକୁ ଖାତାକୁ ଦାୟିତ୍ୱ ରଖିକି ରାସନ କାର୍ଡ ହକାଇତେ ରଖିବେ, ଦାୟିତ୍ୱ ଯେମିତି ଦାୟିତ୍ୱରେ ରଖିବେ। ଫ୍ରେଣ୍ଡ ଜୟ ଜଗନ୍ନାଥ, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ନ୍ୟୁଜ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ଭାଉଜଙ୍କୁ ନେଇକି ବାହାରିଲି ବର୍ତ୍ତମାନ, ଆଜି ଯେହେତୁ ସନ୍ଡେ ମୁଁ ଗାଁକୁ ଆସିଛି, ତ ତାଙ୍କର ଫିଲ୍ଡକୁ ଯିବାର ଅଛି, ଆଜି କିଛି ମିଟିଂ ଅଛି, ଆଉ ମିଟିଂରେ ସେଠିକି ତାଙ୍କୁ ନେଇକି ଯାଉଛି। ପ୍ରତି ସନ୍ଡେରେ ତାଙ୍କ ପାଖକୁ ଆସୁଛି, ଆଉ ସେ ଯେଉଁ ଫିଲ୍ଡରେ ଯେଉଁ ଖାତା ଖୋଲିବାରେ ତାଙ୍କୁ ହେଲ୍ପ କରୁଛି, ଟିକିଏ ତାଙ୍କ ପାଖରେ ଯାଇକି ବୁଝାବୁଝି କରିଦେଉଛି, ଯେହେତୁ ରହିଛି ନିହାତି ଭାଉଜଙ୍କୁ ଆଉ କିଛି ଭାଇ ଗାଇଡ଼ କରିଦେଉଛି। ନିହାତି ଆପଣମାନେ ଦେଖନ୍ତୁ ଆଜି ଭାଉଜ ଆଜି ସବୁ କ'ଣ କ'ଣ ସବୁ କରୁଛନ୍ତି, ଗ୍ରୁପ୍ ମାନେ କେମିତି ଲୋକମାନଙ୍କୁ ବୁଝାବୁଝି କରୁଛନ୍ତି, ଆଉ ଏତେ ମାର୍ଟ ତରଫରୁ ମେମ୍ବରମାନେ କେମିତି ଜଏନ୍ ହେଉଛନ୍ତି, ତା ସହିତ କେମିତି ଜିନିଷପତ୍ର କିଣିବାର ସୁଯୋଗ ନେବେ ଆଗକୁ, ନିହାତି ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଏଇ ଖାତାକୁ ଆପଣ ଯେମିତି ରାସନ କାର୍ଡ ହେରିକା ସବୁ ସାଇତିକି ରଖୁଛନ୍ତି, ଏଇ ଖାତାକୁ ସେମିତି ସାଇତିକି ରଖିବେ, ଯେତେବେଳେ ଆମର 1000 କାର୍ଡ ହେଇକି ମ୍ୟାଟ୍ ଖୋଲାଯିବ, ଆମେ ଆପଣଙ୍କୁ ଜଣେଇଦେବୁ, ଆପଣ ଯାଇକି ଦୋକାନରୁ 15-50% ଅଫ୍ରେ ଜିନିଷ ଆଣିଦେବେ ରାସନ କାର୍ଡ। ତା ବାଦେ ଆଜିଠୁ ଆପଣଙ୍କର ଇନ୍ସୁରାନ୍ସ ଲାଗୁ ହେଲା, ମାନେ ଯିଏ ଖାତା ଖୋଲିଥିବେ ତାଙ୍କର ମାନେ କହିଦେଲେ ହେଇଯିବ, ମା' ବି କରନ୍ତୁ ତାହେଲେ କିଛି ନ ହଉ, ଯଦି ଯାହାର ଆକ୍ସିଡେଣ୍ଟ ହେରିକା ହେଲା କି କ'ଣ ହେଲା, ଆମକୁ ଖବର ଦେବେ, ଖବର ଦେଲେ ଆପଣଙ୍କୁ ରାସନ କାର୍ଡ ରଖୁଛନ୍ତି ସେମିତି ଦାୟିତ୍ୱରେ ରଖିଥିବେ। ମୋର ଯେତେରେ ପୁଅ ଜନ୍ମ ହେଲା ମୋତେ ଟିକେ ପଳେଇଲା ମୋ ସ୍ୱାମୀ, ମୋ ଭକ୍ତ ଟିକେ ପାଉଛି ତଳୁଛି, ମୋତେ କହିଲା ରଖିଥିବେ, ଏଇଟା ଦାୟିତ୍ୱରେ ରଖିଥିବେ, ଯେତେବେଳେ ଦୋକାନ ପିଟିଯିବ ଆମେ ଆପଣଙ୍କୁ କହିଲେ ଡିସକାଉଣ୍ଟରେ ସଉଦା ଆଣିପାରିବେ, ଏଇଟା ଦାୟିତ୍ୱରେ ରଖିଥିବେ, ଆଜି ଇନ୍ସୁରାନ୍ସ ଲାଗୁ। ଆପଣ ଖାତା ଖୋଲିଥିଲେ, ମୁଁ କହିଥିଲି ଇନ୍ସୁରାନ୍ସ ଲାଗୁ ହେଉଛି, ଆଜିଠୁ ଇନ୍ସୁରାନ୍ସ ଲାଗୁ ହେଲା, ଯାହା ବି କିଛି ଅସୁବିଧା ହେଲା ଆମକୁ ଜଣେଇବେ, ନହେଲେ ଆପଣ କେମିତି ସୁବିଧା ପାଇବେ, ଇନ୍ସୁରାନ୍ସ ପାଇଁ ଯାହା ବି ଅସୁବିଧା ହେଲା ଜଣେଇବେ। ଆଉ ସଉଦା ହେଲା ଆପଣ 250 ଖାତା କରିଛନ୍ତି, 50 ଆପଣ ଏଇ ଖାତା ପାଇଁ ଯାଇଛି, ଦେଖନ୍ତୁ ଏଇପଟେ ଦେଖନ୍ତୁ, ଆପଣ 250 ଖାତା କରିଛନ୍ତି, ଆପଣ 50 ଯାଇଛି ରେଜିଷ୍ଟ୍ରେସନ ପାଇଁ, ମାନେ ଏଇ ଖାତା ପାଇଁ, ଆଉ 200 ଅଛି, ଯେତେବେଳେ ଦୋକାନ ପିଟା ହେବ ଆପଣ ଯାଇକି ମ୍ୟାଟ୍ରୁ ଆଣିପାରିବେ, ମ୍ୟାଟ୍ ଫିଟିଲେ ଆମେ ଆପଣଙ୍କୁ ଜଣେଇବୁ ଆଉ ହେଲା। ତ ଏଠି ଭାଉଜ ପୁରା ଡୋର୍ ଟୁ ଡୋର୍ ଯାଇକି ସମସ୍ତଙ୍କୁ ପୁରା ବୁଝାଉଛନ୍ତି କାର୍ଡ଼ରେ କ'ଣ ସବୁ ବେନିଫିଟ୍ସ ସବୁ ରହିଛି, ଏସବୁ ପୁରା ବୁଝାଉଛନ୍ତି, ଆଉ ମ୍ୟାଟ୍ ଖୋଲିବା ପର୍ଯ୍ୟନ୍ତ ତାଙ୍କ ସହିତ କେମିତି ଯୋଗାଯୋଗ ରହିବେ, ଏ ତାଙ୍କ ନମ୍ବର ବି ଭାଉଜ ତାଙ୍କୁ ସେଠି ଦେଇକି ଆସିଲେ, କାରଣ ମୋ ନମ୍ବର ସହିତ ବି ତୁମେ କଲ୍ କରି କଥା ହେଇପାରିବ, କିଛି ଅସୁବିଧା ହେଲେ ଆମକୁ ଜଣେଇବ, ଯାହା ସୋସାଇଟିରେ ଯାହା ରୁଲ୍ ରେଗୁଲେସନ୍ ଯାହା ଅଛି ସେଇ ଅନୁସାରେ ମୁଁ ତୁମକୁ ବୁଝାଇ ପାରିବି, ତେଣୁ ସବୁ କହିଲେ। ତ ଏଇ କାମ ମଧ୍ୟ ଆମର ସାନପଦ୍ର ପଞ୍ଚାୟତ ସ୍ଟାର୍ଟ ହୋଇଗଲାଣି, ସେଠି ବି ପାଖାପାଖି 400-500 ଖାତା କଲେଣି, ତ ବର୍ତ୍ତମାନ ମିଟିଂ ଆଉ ଗୋଟେ ମିଟିଂରେ ଅଛି, ପାଖ ମିଟିଂରେ ଅଛି, ତ ଚାଲନ୍ତୁ ସେ ମିଟିଂରେ ଭାଉଜ କ'ଣ କହୁଛନ୍ତି ବୁଝାଉଛନ୍ତି ଦେଖିବା। 80 ଟଙ୍କା ପ୍ରିଣ୍ଟ ସେଇ 50 ହେଲା କି 100 ହେଲା, ବାହାରେ ଯେତିକି ଟଙ୍କା ଧରନ୍ତୁ ଗୋଟେ ଚିକେନ ମସଲାର ମୂଲ୍ୟ 80 ବାହାରେ, ସେଇ 100 ହଉ କି 50 ଯେତିକି ଥିବ, ଯେତିକି କିଣିଲେ ସେଇ ମସଲା ଏଇଠୁ କିଣିବେ ଆଜ୍ଞା 40 ଆପଣ କୋଉପଟେ ନେବେ, ଦୋକାନରୁ କିଣିବେ ନା ସୋସାଇଟିରୁ କିଣିବେ। ଆଉ ରହିଲା ଆପଣଙ୍କର ଲଙ୍କା ଗୁଣ୍ଡା ହେଲା କି ଆପଣଙ୍କର ରହିଲା ଗରମ ମସଲା ରହିଲା, ଗରମ ମସଲା ତ ସମସ୍ତଙ୍କ ଘରେ ୟୁଜ୍ ହଉଥିବ, କିଛି ନହେଲେ ହଳଦୀ ଗୁଣ୍ଡା ଲଙ୍କା ଗୁଣ୍ଡା ତ ୟୁଜ୍ ହଉଥିବ ନା, ଆଉ ରହିଲା ଜିରା ସୋରିଷ କାହା ଘରେ ୟୁଜ୍ ହଉନା କହିଲେ ଆଜ୍ଞା, ସେଟା ତ ନହେଲେ ଆମେ ଚଳିପାରିବାନି, ସେଇ ଜିରା ସୋରିଷ ବି ଆଜ୍ଞା 50% ଡିସକାଉଣ୍ଟ, 100 ଜିରା ଆଣିକି କହୁଛି ଆପଣ 100 ନଉଥିବ, କହୁଛି କମ ନଉଥିବ ବେଶୀ ମଧ୍ୟ ସେଟା ତ ମୁଁ କହୁଛି ଯେ ମାନେ 100 କିନ୍ତୁ ଏଇ ସୋସାଇଟିରେ ଏଇ କାର୍ଡ଼ କରିଥିଲେ ଆପଣ, ଯେଉଁମାନେ ନ କରିଥିବେ ଆଜ୍ଞା ପାଇପାରିବେନି, ଯିଏ କରିଥିବେ ଏଇ କାର୍ଡ଼ ସେମାନଙ୍କୁ ସେଇ 100 ଜିରା 100 ବାହାରେ ମିଳିଲେ ଏଠି 50 ମିଳିବ, ସେଇ ଜିରା କିଛି ଅଲଗା ଜିନିଷ ନାହିଁ, ଆପଣ ଭାବୁଥିବେ କି ଫ୍ରଡ୍ ହେଇଥିବ କି ଡୁପ୍ଲିକେଟ୍ ଥିବ, ନା ଆର ନିଜସ୍ୱ କିଛି ବି ନାହିଁ, ଆପଣ ମାନେ ନିତିଦିନିଆ ଯାହା ବ୍ୟବହାର କରୁଛନ୍ତି ସେଇ ସବୁ ଜିନିଷ, ଏଇଥିରେ 15-50% ରିହାତିରେ ଆପଣ ଜିନିଷ ସବୁ ପାଇପାରିବେ, ଗ୍ରୋସରୀ ଜିନିଷ ପିଆଜ ରହିଛି ଦେଖିଲେ, କିନ୍ତୁ ଏଇ ଯୋଉ କଞ୍ଚା ପରିବା ରଖା ହେଇନି, କାଳେ ଧୀରେ ଧୀରେ ହବ ସେ କଥା ଆମେ କହିପାରିବୁ।
কহিলি না আপনার আসবে ইনভেস্টর 200 আপনার 250 টাকা কার্ড করছেন 50 টাকা রেজিস্ট্রেশন খাতা পাই ইন্স্যুরেন্স পাই গলা আর রইলা আপনার 200 টাকা মধ্যে করুন ইনভেস্ট হইতে আসলে যদি ম্যাট খুললে আপনি ইনস্যুরেন্স দিয়ে আনতে পারবেন ম্যাট খুললে আমি আপনাকে জানাবো এটা খাতা কো দায়িত্ব রেখে রেশন কার্ড হকাই তো রাখুন দায়িত্ব যেন দায়িত্ব রাখবে সেমনি আনবে আজ্ঞা আর আজকে তো ইনস্যুরেন্স লাগবে না যা অসুবিধা সুবিধা হলে আমি জানাই গোটে দেখ না গোটে লাগু মুঁ লস রু গভর্নমেন্ট রু তোমার আপনার চিনি 38 টাকা কিনুছি 36 টাকা বিকুছি যে জিতনক লস হচ্ছে যে কার্ড দেখুছি না যে এই গোটে লোক মু এটি 6 টাকা লস করছি 3 কিলো চিনি অটারে 5 টাকা লস করছি এটারে এই লস করছি দেখি কি না মু যদি বিকি লাভ পাই যাই মু তো কই জানি যে যেতে পাও তো নেই যাও উন্দর কাই কই মু কই ডালি মার্কেট 180 ভালো ডালি দা মু আপনাকে 160 এ দেবি 20 টাকা কম দেবে আপনি নেবেন না নেবেন তো 10 কিলো ডালি করতে আপনি 5 কিলো ডালি করতে 20 পর্যন্ত 100 টাকা আপনি মজিলা না মজিলেন বুঝবেন না নেই সেই বেলে পরে যদি রেস্টুরেন্ট কোনটা তো এক্সাম কোনটা তো ঘরে ঘরে বলি কি কার্ড তো আমি দিতে কার্ড দরকার আমার সেমিতি কিছু নাই হাজার দরকার জিয়া হাজার আগে আসলা সে পর যে কইলে কার্ড নো করিনি তার টোটাল কাটছে টোটাল তার কল কালি সকালে অলগা লোক নৌকি দৌড়ি কাছে তার কই বুঝিপারে তো এবে মতে কুহতু আপন হ্যাঁ তারপরে এই যে আমার এই ধর মু কহুছি আপনকে এত লোক হইছে এই লোক ধরে এই 5000 লোক মানে এটি কার করে এই গান কি হাজার সমস্ত বন্ধ করি আপনার ভালো বুঝলে চিন্তা করবে যেত আমার।
ସୋସାଇଟି ଲେବର କୋପରେଟ ସୋସାଇଟିର ଏସଏସ ମାର୍କ ହେଲା ଏସଏସ ଏଭୁନ ଆଉ ଗୋଟେ କଥା କହିବି ଏସଏସ ର ମାନେ କେହି ବୁଝିନାହାନ୍ତି ଆମେ ଗୋଟେ ଜାଗା ଗଲୁ ସେ ଏସଏସ ଦୋକାନ କ'ଣ କହୁଛୁ କରିବାକୁ କି ବେଳେ ନା ସେ ଅଫିସର କହିଲା ମୋତେ ସେ ଏସଏସ ର ମାନେ ନାହିଁ ଭୁବନେଶ୍ୱରରେ ବି ଅଛି ଏସଏସ ମାର୍କ ତା ମାନେ ସେ ଏସଏସ ମାର୍କ ଆମ ନୁହଁ ଏସଏସ ର ଫୁଲ୍ ଫର୍ମ ହେଲା ଷ୍ଟେଟ ସୋସାଇଟି ମାର୍କ ଆପଣ ବି କାଲି ଗୋଟେ ଗ୍ୟାରେଜ ଖୋଲିବେ ଏସଏସ ଗ୍ୟାରେଜ ଦେଇଦେବେ ଏସଏସ ଅମକ ଦେଇଦେବେ ଏସଏସ ହୋଟେଲ ଦେଇଦେବେ ନା ତାର ମାନେ ବୁଝନ୍ତୁ ଆମର ଯେଉଁ ଏସଏସ ମାର୍କ ଯେଉଁ ଦେଖାଯିବ ଓଡ଼ିଶା ଷ୍ଟେଟ ଲେବର କୋପରେଟିଭ ସୋସାଇଟି ସାଇଟ୍ରେ ଏସଏସ ମାର୍କ ଦେଇଦେବେ ବୁଝିପାରିଲେ ଏସଏସ ର ଫୁଲ୍ ଫର୍ମ ହେଲା ଷ୍ଟେଟ ସୋସାଇଟି ମାର୍କ ସେଇଟା ବି ଲୋକ ବି କିଛି ଯେ ତ ଆମେ ସାର୍ ପ୍ରଥମ କଥା ହେଉଛି ଯେଉଁ ଭାଇ କହିଲେ ନବା ଦେବା କଥା